ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲକି, ମୁଁ ଜଣେ ଗୃହିଣୀ। ଆଜି ମୋ ଦେହ ଭଲ ଲାଗୁଥିଲା ତ ମୁଁ ସେଥିପାଇଁ ଯାଇଥିଲି, ପୁଅକୁ ସ୍କୁଲରେ ଛାଡ଼ିକି ଆସିଲି ହେରି ଆଉ ଟିକେ ସଜନା ଶାଗ ଆଣିଥିଲି। ଏଇଠି ଏବେ ରୋଷେଇ ବି ସାରିଦେଲି ମୋର। ରୋଷେଇ ସାରି ଖାଇବା ପିଇବା ସରିଲା ପରେ ମୋର ବହୁତ ଗୁଡ଼ିଏ କାମ ବାକି ଥିଲା, କାରଣ ଦେହ ଭଲ ନଥିଲା, କିଛି କରିନଥିଲି। ଘର ପୁରା ଅପରିଷ୍କାର ହେଇଥିଲା, ତାକୁ ଆଗ କ୍ଲିନ୍ କରିବାରେ ଲାଗିଗଲି। ବେଡ଼ରୁମ୍ କ୍ଲିନ୍ କରିସାରିଲା ପରେ ଆସିଗଲି କିଚେନକୁ। ହଜବେଣ୍ଡ ତ ରୋଷେଇରେ ଟିକେ ହେଲ୍ପ କରିଦେଉଥିଲେ, କିନ୍ତୁ ସେ ଘର ସଫାସଫି କରିପାରନ୍ତିନି, ତ ଚାରିଆଡ଼ ସେଥିପାଇଁ ଅସନା ହେଇଥିଲା। ତାପରେ ଯେହେତୁ ଛୋଟ ଛୁଆ ଅଛି, ଘର ଆହୁରି ଅସନା ହେଇଥିଲା। ମୋ ଦେହ ବି ଜମା ବି ଭଲ ଲାଗୁନଥିଲା କି ମୁଁ କିଛି କରିବି ବୋଲି। ଆଜି ଟିକେ ଭଲ ଲାଗିଲା। ଆଉ ମୋତେ ଅସନା ହେଲେ ଜମା ବି ଭଲ ଲାଗେନି। ଆଉ ପୁଅ ଯେହେତୁ ଛୋଟ ଅଛି ନା, ସିଏ ଗୋଟେଠି ବି ବସିକି ଖେଳୁନି, ଚାରିଆଡ଼େ ଆଣିକି ତା ଖେଳଣା ପୁରା ଗଦେଇକି ପକଉଛି। ତ ମୋତେ ସବୁ କ୍ଲିନ୍ କଲା ଆସିକି ଟିକେ କଷ୍ଟ ହେଉଛି। ସବୁ କାମ ସରିଲା ପରେ ଏଠି ଧୁଆ ଧୁଇ ହେଇ ଆସିଲି ହେରି। ଆ ଭିତରେ ରାତି ବି ହେଇଯାଇଥିଲା। ତାପରେ ପୁଅକୁ ଆସିଲି ହେରି, ଏଠି ଟିକେ ଛତୁଆ ଗୋଳେଇକି ତାକୁ ଖୁଆଇଦେଲି। ସିଏ ଖାଇସାରିଲା ପରେ ତାପରେ ମୁଁ ବି ଆସିଲି ହେରି ଖାଇବା ପାଇଁ। ମୋ ତଣ୍ଟି ଏବେ ବି ବହୁତ ଦରଜ ଅଛି। ହଜବେଣ୍ଡ ବି ଖାଇସାରିଥିଲେ। ଆଉ ଜଲ୍ଦି କାମ ଦାମ ସାରି ମା ପୁଅ ଆସିଗଲୁ ଆମେ ଶୋଇବା ପାଇଁ। ଭିଡ଼ିଓ ଭଲ ଲାଗୁଥିଲେ ୟୁଟ୍ୟୁବରେ ସବସ୍କ୍ରାଇବ୍, ଇନଷ୍ଟା ଆଉ ଫେସବୁକରେ ଫଲୋ କରିଦେବେ। ରହୁଛି, ଜୟ ଜଗନ୍ନାଥ।